ନାଇଁ ନାଇଁ ଏଇଟା ପୂର୍ଣ୍ଣାଙ୍ଗ ଶୁଣାଣି କଲେ ସେ କହିଲେ ଆମେ ରାୟ ପ୍ରକାଶ କରିବୁ। ଆମେ କହିଲୁ ଏଇଟା ହେଉଛି 500 ବର୍ଷ ପୁରୁଣା, ଏଇଟା ଦୁର୍ଗାଙ୍କ ପୂଜାର ସେଣ୍ଟିମେଣ୍ଟ କଥା। ଯେମିତି ରଥଯାତ୍ରାରେ ସବୁ କଠଣା ଲଗାହେଲା, କେବଳ ପଣ୍ଡା ଟାଣିବେ, ଓ ମୂର୍ତ୍ତି ଛୋଟ କରାଗଲା କି, ରଥ ଛୋଟ କରାହେଲା କି, ତେଣୁ ଆଠ ଫୁଟରେ ତାଙ୍କୁ ଏକ୍ସପର୍ଟ କହୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର କି କରୋନା ବଢ଼ିବନି, ତେଣୁ ଅସୁବିଧା କ'ଣ ଆଠ ଫୁଟରେ? ଆମେ ଅନ୍ୟ ସବୁ ପର୍ଦା ଫର୍ଦା ସବୁ ମାନଙ୍କୁ ଚାରିଆଡ଼େ ଆବଦ୍ଧ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ମୂର୍ତ୍ତି 8 ଫୁଟ ହଉ। ସରକାର କହିଲେ ଏଇଟା ବାଲିବଜାରରେ ହେଲେ ଓଡ଼ିଶା ସାରା ଲୋକ ହାଉଚାଉ ହେବେ, କୌଣସି କଥା ନାହିଁ, କିଏ ତ ଆସିନାହାନ୍ତି। ଆମେ ଆସୁଛୁ ଆମ ଟ୍ରେଡିସନ କଥା, ଯେମିତି ରଥଙ୍କର ଜଗନ୍ନାଥ ରଥଯାତ୍ରା 800 ବର୍ଷ ପୁରୁଣା, ସେମିତି ଆମର 500 ଉର୍ଦ୍ଧ ପୁରୁଣା, ତା ସେଣ୍ଟିମେଣ୍ଟ କଥା। ଏଇଟା ପୁରୁଣା ଭାବେ ଶୁଣିଲେ ଆସନ୍ତାକାଲି ଦିନ 2ଟା ବେଳେ ଜଜମେଣ୍ଟ ଦେବି, ଜଜମେଣ୍ଟ ଦେବି। ଆଜି ଶୁଣାଣି ହେଇଥିଲା।